ଗାଁ ଚୌକିଆଙ୍କ ଘରୁ 3 ଲକ୍ଷ ଟଙ୍କାର ମଦ ଜବତ କଲା ପୋଲିସ। ବାଲେଶ୍ୱର ସୋର ଥାନା କେଦାରପୁର ପଞ୍ଚାୟତରେ ଚାଲିଥିବା ଚୋରା ମଦ କାରବାର ସମ୍ପର୍କରେ ସୂଚନା ପାଇ ପୋଲିସ ଚଢ଼ାଉ କରିଛି। ଏହାସହ ସେଠାରୁ ବିପୁଳ ପରିମାଣରେ ମଦ ମଧ୍ୟ ଜବତ କରିବା ସହ ଭାଗିରଥି ନାୟକ ନାମକ ଜଣେ ଚୌକିଆକୁ ଗିରଫ କରିଛି। ସୂଚନା ଅନୁସାରେ ଭାଗିରଥି ଓ ତାଙ୍କର ଅନ୍ୟ ଜଣେ ସହଯୋଗୀ ଲକ୍ଷ୍ମୀକାନ୍ତ ନାୟକ ମିଳିମିଶି ଦୀର୍ଘ ଦିନ ଧରି ଚୋରା ମଦ କାରବାର ଚଳାଇ ଆସୁଥିଲେ। ଏନେଇ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସୋର ଥାନାର ଏକ ପୋଲିସ ଟିମ୍ ସେଠାରେ ଚଢ଼ାଉ କରି ଚୋରା ଦେଶୀ ଓ ବିଦେଶୀ ମଦ ଜବତ ସହ ଭାଗିରଥିଙ୍କୁ ଗିରଫ କରିଥିଲା। ତେବେ ଲକ୍ଷ୍ମୀକାନ୍ତ ଫେରାର ହୋଇଯାଇଥିବା ବେଳେ ଖୁବ୍ ଶୀଘ୍ର ତାକୁ ଧରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଜବତ ମଦର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କା ବୋଲି ଜଣାପଡ଼ିଛି।